ସ୍ୱାଗତ କରୁଛି ଆପଣମାନଙ୍କୁ ମୋର channel Rise and Inspire in your life। ଆଜି ଏଠାରେ ଆପଣ ନିଜ ହୃଦୟ ସହିତ ଏକ ସଂଯୋଗ ଘଟାଇବେ ଏବଂ ଏକ ନୂଆ ଯାତ୍ରା ଆରମ୍ଭ କରିବେ, ଏମିତି ଏକ ପ୍ରେମକୁ ଆକର୍ଷଣ କରିବାକୁ ଯାହା ସାତ୍ୱିକ, ଗଭୀର ଓ ସମ୍ପୂର୍ଣ୍ଣ। ବାସ୍ତବରେ ନିଜକୁ ଭଲ ପାଇବା, ଅନ୍ୟକୁ ସ୍ନେହ ଦେବା, ପ୍ରେମ ଦେବା, ଏକ ପ୍ରେମର ଆକର୍ଷଣ କରିବା, ଏ ହେଉଛି ସାତ୍ୱିକ ବାସ୍ତବିକତା। ସେଥିପାଇଁ ନିଜ ଆଖି ବନ୍ଦ କରନ୍ତୁ, ଏକ ଗଭୀର ଶ୍ୱାସ ନିଅନ୍ତୁ ଏବଂ ଧୀରେ ଧୀରେ ଛାଡ଼ନ୍ତୁ। ଆପଣ ଏବେ ସୁରକ୍ଷିତ, ଆପଣ ଏବେ ପ୍ରସ୍ତୁତ। ଶ୍ୱାସ ନିଅନ୍ତୁ, ସାନ୍ତ୍ୱନା ଅନୁଭବ କରନ୍ତୁ। ଶ୍ୱାସ ଛାଡ଼ନ୍ତୁ, ଭୟ ବା ଅଶାନ୍ତିକୁ ଛାଡ଼ି ଦିଅନ୍ତୁ। ପୁଣି ଥରେ ଶ୍ୱାସ ନିଅନ୍ତୁ, ନିଜ ହୃଦୟ ଭିତରେ ପ୍ରେମକୁ ଅନୁଭବ କରନ୍ତୁ। ଶ୍ୱାସ ଛାଡ଼ନ୍ତୁ, ପୁରୁଣା ବେଦନାକୁ ଛାଡ଼ି ଦିଅନ୍ତୁ। ଏହି ମୁହୂର୍ତ୍ତରେ ଆପଣ ଆପଣଙ୍କ ଅଭ୍ୟନ୍ତର ଆଲୋକ ସହିତ ଏକତ୍ରିତ ହେଉଛନ୍ତି। ହୃଦୟର ଚକ୍ର ସହିତ ସକ୍ରିୟ କରନ୍ତୁ। ଏବେ ଆପଣଙ୍କ ହୃଦୟକୁ ଅନୁଭବ କରନ୍ତୁ। ଏକ ମୃଦୁ ଗୋଲାପୀ ଆଲୋକ ଉତ୍ସର୍ଗ ହେଉଛି। ଏହା ସୁନ୍ଦର ଓ ଆକର୍ଷଣୀୟ। ଏହି ଆଲୋକ ଆପଣଙ୍କ ପ୍ରେମ ଶକ୍ତି। ଏହା ବିସ୍ତାର ହେଉଛି ଆପଣଙ୍କ ଶରୀର ଭିତରେ, ଆପଣଙ୍କ ଚେତନା ଭିତରେ ଓ ବ୍ରହ୍ମାଣ୍ଡକୁ ଜଣାଉଛି, ମୁଁ ପ୍ରସ୍ତୁତ, ମୁଁ ଲ ଅଫ୍ ଆଟ୍ରାକ୍ସନକୁ ଆପଣେଇବା ପାଇଁ ପ୍ରସ୍ତୁତ। ଏବେ ଏକ ସ୍ନିଗ୍ଧ ଓ ସଂଯୁକ୍ତ ସମ୍ପର୍କକୁ କଳ୍ପନା କରନ୍ତୁ, ଯେଉଁଠି ବିଶ୍ୱାସ ଅଛି, ସମ୍ମାନ ଅଛି ଓ ଅନ୍ତରଙ୍ଗତା ଅଛି, ଆନ୍ତରିକତା ଅଛି। ସେ ବ୍ୟକ୍ତି ଆପଣଙ୍କୁ ଶୁଣୁଛନ୍ତି, ବୁଝୁଛନ୍ତି ଓ ଭାବି ମନରୁ ଭଲ ପାଉଛନ୍ତି। ତାଙ୍କ ହାତ ଧରନ୍ତୁ। ଲାଗୁଛି ତାଙ୍କ ସହିତ ଅନୁବନ୍ଧ କିପରି ନିଜ ଘର ଭଳି ଲାଗୁଛି। ପ୍ରେମ ଯାହା ଦୂର ନୁହେଁ, ଆପଣଙ୍କ ମଧ୍ୟରେ ବାସ କରୁଛି। ପ୍ରେମ ଯାହା ଶାଶ୍ୱତ। ଆପଣ ନିଜ ଭିତରେ ଏହି ଆଫର୍ମେସନକୁ ଦୋହରାନ୍ତୁ: ମୁଁ ଅତୁଟ ଶକ୍ତି ଅଟେ। ମୁଁ ଆକର୍ଷଣୀୟ। ସତ୍ୟ ପ୍ରେମ ମୋ ପାଖକୁ ଆସୁଛି। ମୁଁ ଯୋଗ୍ୟ। ମୁଁ ପ୍ରସ୍ତୁତ। ନିରନ୍ତର ମୋ ଆଡ଼କୁ ଭଲ ପାଇବା ଆସୁଛି ଏବଂ ଏହା ଅପେକ୍ଷାରୁ ଆହୁରି ସୁନ୍ଦର। ବର୍ତ୍ତମାନ ଏକ ଗଭୀର ଶ୍ୱାସ ନିଅନ୍ତୁ ଏବଂ ଧୀରେ ଛାଡ଼ନ୍ତୁ। ଆପଣଙ୍କ ଶକ୍ତି ବେଶୀ କଥା କହୁଛି, ଶବ୍ଦ ଛାଡ଼ି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ। ପ୍ରତିଦିନ, ପ୍ରତି ମୁହୂର୍ତ୍ତ ଆପଣ ସେଇ ପ୍ରେମ ସହିତ ନିକଟତର ହେଉଛନ୍ତି।